ଝିଅର ବାପା ଜଣେ ମାନସିକ ରୋଗୀ ହୋଇଥିବାରୁ ଝିଅକୁ ବଞ୍ଚାଇବା ପାଇଁ ଅସହାୟ ହୋଇଥିଲେ ଯୁବତୀ ଜଣକୁ ଯୁବକମାନେ ଅନେକ ସମୟରେ ଜଣଙ୍କ ପରି ଜଣେ ଦୁଷ୍କର୍ମ କରିଆସୁଥିଲେ ବର୍ତ୍ତମାନ ଯୁବତୀ ଜଣକ ସାତ ମାସର ଗର୍ଭବତୀ ଥିବା ଜଣାପଡ଼ିଛି କିଛି ମାସ ଧରି ଯୁବତୀଙ୍କୁ ରାତି ଦଶଟାରୁ ରାତି ଦୁଇଟା ପର୍ଯ୍ୟନ୍ତ ଗଣ ଦୁଷ୍କର୍ମ କରିଆସୁଥିଲେ ଯୁବତୀଙ୍କୁ ପୋଲିସ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଥିବା ସରକାରଙ୍କ ପକ୍ଷରୁ ସଖୀ କେନ୍ଦ୍ରରେ ରଖାଯାଇଛି ପୋଲିସ ଘଟଣାର ତଦନ୍ତ କରିବା ସହ ଆଜି ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସଦର ଥାନା ପୋଲିସ ସଦର ଥାନା ଅଧିକାରୀ ଏବଂ ମହାପୁର ଫାଣ୍ଡି ଅଧିକାରୀ ପୀଡ଼ିତା ଗ୍ରାମକୁ ଯାଇ ଗଣ ଦୁଷ୍କର୍ମ ହୋଇଥିବା ପରିତ୍ୟକ୍ତ ଘରକୁ ଯାଇ ତଦନ୍ତ କରିବା ସହ ପୀଡ଼ିତାଙ୍କ ବାପା ଜଣେ ବିକୃତ ମସ୍ତିଷ୍କ ହୋଇଥିବାରୁ ତାଙ୍କୁ ପୋଲିସ ଉଦ୍ଧାର କରି ଜରାଶ୍ରମକୁ ପଠାଏ ବୋଲି ପ୍ରକାଶ କରିବା ସହ ଚାରିଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସଦର ଥାନା ପୋଲିସ

ह सखी वान स्टोर सेन्टरु आमु फोन आसलाइट्राक्ट कलापुरी रिपोर्ट गरेको अनुरोध रेस्क्यु बापा बाबा सरकारी सेलटर जे वयस्क लोकमानस भावर असुस्थ अहिले सम्पूर्ण र चेस्टु